ମାନେ ଷ୍ଟାର୍ଟ ହେଲା। ତା ଭିତରେ ବି ହାତ ଫତ କରିବାକୁ ପଡ଼ିବ ନା। ହାତ ଯୁଆଡ଼େ ହାତ ହାଡ଼େ ଆଉ ଭାଙ୍ଗିଯିବ। ଦୁଇଟାଙ୍କ ଟିପ ଯଦି ଏକାଠିକି ନ ହବ ହବ କି ନା ଫୁଲିଲା ଆଉ। ବାଁ ହାତରେ ସବୁ କାମ। ଡାହାଣ ହାତ ଖାଲି ସାକ୍ଷୀ ଗୋପୀନ ହାତ ଜଗୁଆଳି ଗୋଟେ ସେ ତାକୁ ସେ ବାଲାନ୍ସ ଖାଲି ରଖିବ। ଡାହାଣ ହାତ ଖାଲି ତାକୁ ବାଲାନ୍ସ ରଖିବ। ଡାହାଣ ହାତରେ ଭିଡ଼ ବେଶୀ ନାହିଁ। ଡାହାଣ ଆଙ୍ଗୁଠି ହେଉଛି ବେଶୀ ଆଙ୍ଗୁଠି ମଝି ଆଙ୍ଗୁଠି ଆଉ ବଡ଼ କାମରେ ହେଉଛି ବୁଢ଼ା ଆଙ୍ଗୁଠି। ଏଥିରେ ସବୁଥିରେ ବେଶୀ ଆଙ୍ଗୁଠି ମଝି ଆଙ୍ଗୁଠି ଲାଗିଥିବ। ଅନ୍ୟ ଆଙ୍ଗୁଠି କୋରା ଲାଗିବାର ନାହିଁ କି ଜାଣରେ କାମ ନାହିଁ। ସଇଲା ମାଠିଆ କଳସ ପଇସା